ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆମ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ କଥା କହୁଛି, ଟିକେ ମନ ଦେଇକି ଶୁଣିବେ। ଏଠି କିଛିଟା ଲୋକ ମହାଭାରତର ଶଙ୍କୁନି ଭଳିଆ ହେଇଥାନ୍ତି। ତମ ଆଗରେ ତ ତମ ସହିତ ବହୁତ ହସିକି କଥା ହେବେ, ତମ ପଛରେ ତମ ବିରୁଦ୍ଧରେ ଗପି ଆରମ୍ଭ କରିବେ। ସେ ତ ସତ୍ୟ ଯୁଗର କଥା ଗଲା। ଆଜିକାଲି କଳି ଯୁଗରେ ଆମ ପଡ଼ୋଶୀମାନେ ହେଉଛନ୍ତି ଆମର ଶଙ୍କୁନି। ଏମିତି କିଛି ଲୋକ ଅଛନ୍ତି ଯେ ତମ ସହିତ କଥା ହେବେନି, ହେଲେ ତମ ପଛ ଆଡ଼େ ବହୁତ ଚର୍ଚ୍ଚା ତମର କରିବେ। ମୁଁ ଚୁପ୍ ରହୁଛି ଯେ ଏଇଟା ମୋ ଦୁର୍ବଳତା ନୁହଁ। କାରଣଟା ତ ମୁଁ ଜାଣିଛି। ମୁଁ ଯେତେବେଳେ ମୁହଁ ଖୋଲିବି, ସମସ୍ତଙ୍କ ମୁହଁ ବନ୍ଦ ହେଇଯିବ। ଗୋଟେ କଥା ମନେ ରଖିବେ ସାଙ୍ଗମାନେ, ଅନ୍ୟାୟ ଯେତେ ବଡ଼ ହେଇଥାଉ ନା କାହିଁକି, ତାକୁ ନ୍ୟାୟ ଆଗରେ ମୁଣ୍ଡ ନଇଁବାକୁ ପଡ଼େ। ଯଦି ତମର ନ୍ୟାୟ ପାଇବାକୁ ଅଛି, ତାହେଲେ ସମୟକୁ ଟିକେ ଅପେକ୍ଷା କର। କଥା ଆସୁ। ଯେଉଁଦିନ ନ୍ୟାୟର ପାଳିଟା ଆସିବ, ହିସାବ ତ ସେଇଦିନ ବରାବର ହେବ। ଆଉ ମୋ ବିଷୟରେ କ'ଣ କିଏ ଗପୁଛି, I don't care. କାରଣଟା ମୁଁ ଜାଣିଛି। ପଛପଟରେ ହିଁ କୁକୁର ଭୁକନ୍ତି। କାହିଁକି ନା କୁକୁରମାନଙ୍କର ଆଗରେ ଭୁକିବାକୁ ସାହସ ନଥାଏ, କାହିଁକି ନା ସେ ମଣିଷକୁ ଡରନ୍ତି। ଆଉ ମୋତେ ସବୁଠୁ ମଜା ଏଇଟା ଲାଗେ କି ଲୋକଙ୍କର ଅସଲି ଚେହେରା ଜାଣିଲା ପରେ କି ମୁଁ ତାଙ୍କ ସାଥିରେ ରହିଥାଏ। ସେ ମୋତେ ବଦନାମୀ କରିବା ନାଗି କେତେ ତଳକୁ ଖସି ପାରୁଛନ୍ତି, ମୁଁ ସେଇଟା ଦେଖିବାକୁ ଚାହେଁ। ରହୁଛି। ହ୍ୟାଲୋ ସାଙ୍ଗମାନେ।